ଆଉ କେତେ ମଣିଷ ଶୁଣିବ, କେତେ ଦେଖିବ? ଡେଲି ଯେତେବେଳେ ବି ସୋସିଆଲ ମିଡ଼ିଆ ଖୋଲ କିମ୍ବା ଯେତେବେଳେ ବି ୟୁଟ୍ୟୁବ ଖୋଲ, ସବୁବେଳେ କେଉଁଠି ନା କେଉଁଠି କିଛି ନା କିଛି ଘଟୁଛି। ମାନେ କେଉଁ ସ୍ୱାମୀ କେଉଁ ସ୍ତ୍ରୀକି ମାରିଦେଲାଣି ତ କେଉଁ ସ୍ତ୍ରୀ କେଉଁ ସ୍ୱାମୀକି ମାରିଦେଲାଣି। ଏବେ ତ ବେଶୀ ଘଟୁଛି ଛୋଟ ଛୁଆଙ୍କ ସହିତ ଦୁଷ୍କର୍ମ ଘଟଣା। ଏଥିରେ କାହାକୁ ଦୋଷ ଦବ, କାହାକୁ ଦୋଷୀ କରିବ? ଯେଉଁ ଅପରାଧୀ ସବୁ କ୍ରାଇମ୍ କରୁଛନ୍ତି, ସେମାନେ କ'ଣ ଭାବିକି ସବୁ କରୁଛନ୍ତି, ସେମାନଙ୍କର ମେଣ୍ଟାଲିଟି ପ୍ରକୃତରେ କ'ଣ, କିଛି ବୁଝି ହେଉନି। ମାନେ ଆଜିକାଲି ଆଇନକି ହିଁ କେହି ଡରୁନାହାନ୍ତି, ତେଣୁକରି କ୍ରାଇମ୍ ବଢ଼ି ଚାଲିଛି। ମୁଁ ଆଜି ଗୋଟେ ନ୍ୟୁଜ୍ ଦେଖିଲି, ଯେଉଁଟାକି ଦେଖିଲା ପରେ ମୋ ମୁଣ୍ଡ ଖରାପ ହେଇଗଲା। ମାନେ ଥରେ ଚିନ୍ତା କରନ୍ତୁ, ଡକ୍ଟରଙ୍କୁ ଆମେ ଦ୍ୱିତୀୟ ଭଗବାନ ବୋଲି ମାନୁଛେ। ଯାହା ବି ଆମର ଯାହା ବି କିଛି ଅସୁବିଧା ହେଉଛି, ଡକ୍ଟରଙ୍କ କତିକି ଯାଉଛେ। ଯଦି ଡକ୍ଟର ଆମ ପ୍ରତି କିଛି ଅନ୍ୟାୟ କରୁଛନ୍ତି, ତାହେଲେ ଆମେ କେଉଁଠିକି ଯିବା? ଗୋଟେ 12-13 ବର୍ଷର ଝିଅକୁ ନେଇକି ତା ମା ଯାଇଥିଲା ଡକ୍ଟର କତିକି। କ'ଣ ଟିକେ ତାଙ୍କ ଦେହ ଖରାପ ଥିଲା, ତେଣୁକରି ସେ ଡକ୍ଟର କତିକି ଯାଇଥିଲା। ଡକ୍ଟର ତାକୁ ଗାଇନିଂ ପ୍ରୋବ୍ଲେମ୍ ଅଛି ବୋଲି କହିକି ଏକୁଟିଆ ଘର ଭିତରକୁ ନେଇକି ଦୁଷ୍କର୍ମ କରିଦେଇଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ଘଟଣା ଘଟିଛି। ଛୋଟ ଝିଅଟା, ଦେହ କ'ଣ ଟିକେ ଖରାପ ଥିଲା, ମା ନେଇକି ଗଲା ଡାକ୍ତର କତିକି। ଡାକ୍ତର ଦେଖିଲା, ରୋଗ ବି ଜାଣିଲା, କିନ୍ତୁ ଝିଅକୁ ଦେଖିକି ଡାକ୍ତର ମନରେ ପାପ ଆସିଗଲା। ସିଏ ମାଆକୁ କହିଲା ଯେ ତମେ ବାହାରେ ବସ, ତାଙ୍କର ଟିକେ ଗାଇନିଂ ପ୍ରୋବ୍ଲେମ୍ ଅଛି, ମୁଁ ଭିତରେ ଦେଖିବି। ଏଇ କଥା କହିକି ଝିଅକୁ ନେଇକି ଗଲା ଭିତରକୁ। ଭିତରକୁ ଗଲା ପରେ ଝିଅର ପାଟିକି ଜୋର ଜବରଦସ୍ତି ଚାପି ଧରିକି ତା ସହିତ ଦୁଷ୍କର୍ମ କଲା। ମାନେ ଏଇଭଳିଆ ଘଟଣାରେ ଏଇଭଳିଆ ଲୋକଙ୍କୁ କ'ଣ କୁହାଯିବ? ମାନେ ଯୋଉ ମା ନେଇକି ଗଲା, ଯୋଉ ଭରସାରେ ଯୋଉ ଝିଅଟିକି, ନାଇଁ ମୋ ଝିଅଟିକି ଗଲେ ନେଇକି ହେଠିକି ତା ଦେହ କ'ଣ ଖରାପ ଅଛି, ଭଲ ହେଇଯିବ ବୋଲି, ସେ କେମିତି ଜାଣିବ ଯେ ସେ ଗୋଟେ ରାକ୍ଷସ କତିକି ନେଇକି ଯାଉଛି ବୋଲି? ଏଠି କୋଉ ସରକାର କ'ଣ କରିବ ନା କୋଉ ଆଇନ କ'ଣ କରିବ? ଆଇନ ତ ଘଟଣା ଘଟି ସାରିଲା ପରେ ଯାହା କରିବ, ସରକାର ତ ଘଟଣା ଘଟି ସାରିଲା ପରେ ଯାହା କରିବେ। ପ୍ରେଜେଣ୍ଟ ଜାଗାରେ କେହି ତ ଅଟକେଇ ପାରିବେନି କିଛି ନା। ସେଠି କ'ଣ ହେଲା? ସେ ଲୋକଟି ରାକ୍ଷସ ପାଲଟିଗଲା, ତା ମୁଣ୍ଡ ଖରାପ ହେଇଗଲା। ଆଜିକାଲି ଲୋକଙ୍କ ମାଇଣ୍ଡ ଏମିତି ପରିବର୍ତ୍ତନ ହେଇଗଲାଣି, ମଣିଷ ପଣିଆ ଆଉ ଆଜିକାଲି କାହା ପାଖରେ ନାହିଁ। ଧୀରେ ଧୀରେ ମଣିଷ ପଣିଆ କମିକି ପଶୁ ଭଳିଆ ସବୁ ଆଚରଣ କରୁଛନ୍ତି। କିନ୍ତୁ ପଶୁ ତ ଧୀରେ ଧୀରେ ମଣିଷଙ୍କ ପ୍ରବୃତ୍ତି ଆରମ୍ଭ କରିସାରିଲେଣି। ତେଣୁକରି ପଶୁ ମଣିଷ ହେବାକୁ ଆରମ୍ଭ କଲେଣି, ଆଉ ମଣିଷ ଧୀରେ ଧୀରେ ପଶୁ ଆଚରଣ କରିବାକୁ ଆରମ୍ଭ କଲାଣି। ମାନେ ଶୁଣିବ କ'ଣ? ମାନେ କୋଉ କୋଉ ଭଳିଆ ସବୁ ମେଣ୍ଟାଲିଟି ସବୁ ଚେଞ୍ଜ ହେଉଛି ଆଜିକାଲି ଲୋକଙ୍କର? ମାନେ କ'ଣ ତାଙ୍କ ମୁଣ୍ଡରେ ସବୁ ଚାଲୁଛି, ଯେଉଁମାନେ ସବୁ ଏଇଭଳିଆ ଘଟଣା କରୁଛନ୍ତି, କିଛି ବୁଝି ହେଉନି। ଆଉ ଏସବୁ ଘଟଣାକୁ ଆଇନ ସେତିକି କଡ଼ା ନାହିଁ, ଯେଉଁଥିପାଇଁ କି ଲୋକ ଡରୁନାହାନ୍ତି କି ଭୟ କରୁନାହାନ୍ତି। ଯଦି ଯିଏ ଏଇଭଳିଆ କ୍ରାଇମ୍ କରୁଛି, ତାକୁ ଅନ୍ the spot ଯଦି ତାକୁ ସଜା ଦିଆଯାଆନ୍ତା, ସାଙ୍ଗେ ସାଙ୍ଗେ ତାକୁ ଯଦି ଦଣ୍ଡ ଦିଆଯାଆନ୍ତା, ତାହେଲେ ଲୋକ ଏତେ କ୍ରାଇମ୍ କରନ୍ତେନି, ନିଶ୍ଚିନ୍ତ ଡରନ୍ତେ। କିନ୍ତୁ ଯିଏ ଜଣେ କ୍ରାଇମ୍ କରିଦେଉଛି, ତାକୁ ଯଦି ବି ସେ ଦୋଷୀ ମାନେ ପ୍ରମାଣିତ ହେଉଛି, ତାକୁ ନେଇକି ଜୟଗୁଣିଆ କରିକି ଜେଲରେ ରଖିକି ତାକୁ ଡାଲମା ଭାତ ଖୁଆ, ମାସେ, 2 ମାସେ, 6 ମାସେ, ବର୍ଷେ, 4 ବର୍ଷ, 5 ବର୍ଷ ଏମିତି ରଖିକି ତେଣୁ ପୋଷୁଛ। ତେଣୁକରି ସେ ଦେଖୁଛନ୍ତି ତ କିଛି ଅସୁବିଧା ନାହିଁ, 4-5 ବର୍ଷ ତ ବଞ୍ଚି ଯାଉଛନ୍ତି, କିମ୍ବା 4-5 ବର୍ଷ ତାଙ୍କ କେସ୍ ଆସିଲା ବେଳକୁ କି ଫାଇନାଲ ହେଲା ବେଳକୁ 4-5 ବର୍ଷ ଲାଗିଯାଉଛି। ତେଣୁକରି ଡରିବ କିଏ କାହିଁ? ସେଇଥିପାଇଁ ତ କେହି ଡରୁନାହାନ୍ତି। କିନ୍ତୁ ମୁଁ ଆଉ ଗୋଟେ କଥା କହିବି, ଆମ ଦେଶର ଆଇନ ହଉ କିମ୍ବା ଆମ ଦେଶର ସରକାର ହୁଅନ୍ତୁ, ତାଙ୍କୁ ଦୋଷ ଦେଇକି ଯଦି ଆପଣମାନେ ନିଜକୁ ନିଜେ ନିର୍ଦ୍ଦୋଷ ବୋଲି ଭାବୁଥାନ୍ତି, ତାହେଲେ ଆପଣ ଭୁଲ କରୁଛନ୍ତି। ଗୋଟେ କଥା ଚିନ୍ତା କରନ୍ତୁ, ସରକାର ଯାଇକି କୋଉଠି କୋଉଠି ଜଗିବେ? ପୋଲିସ ମାନେ ଯାଇକି ତମ ଘରେ ତ ଆଉ ଜଗିବେନି ନା। ତମ ଘରେ ତମେ କ୍ରାଇମ କରିବ, ପୋଲିସ ତ ଯାଇକି ତମ ଘରେ ଜଗିବନି। କ୍ରାଇମ ହେଲା ପରେ ପୋଲିସ ତମ ଘରକୁ ଯିବ। ତେଣୁକରି ସେଠି କେମିତି କ୍ରାଇମ ନ ହବ, ଏଇଟା ତମେ ଚିନ୍ତା କରିବ। ତମ ଘରେ କେମିତି କ୍ରାଇମଟା ନ ହବ, ସେଟା ତମେ ଚିନ୍ତା କରିବ। ତମ ମେଣ୍ଟାଲିଟି ଯଦି, ତମ ମାଇଣ୍ଡ ଯଦି ତମେ ଖରାପ କରିକି କିମ୍ବା କୌଣସି କ୍ରିମିନାଲ ମାଇଣ୍ଡ ତମର ଯଦି ହେଇଯିବ, ତମେ କ୍ରାଇମ କରିବ, ସେଥିପାଇଁ ପୋଲିସ କ'ଣ କରିବ ନା ଆଇନ କ'ଣ କରିବ? କ୍ରାଇମ ହେଲା ପରେ ଯାଇକି ପୋଲିସ ଯାହା କରିବ କି ଆଇନ ଯାହା କରିବ। ତେଣୁକରି ଆଜିକାଲି ମଣିଷ ଯେପର୍ଯ୍ୟନ୍ତ ନିଜେ ନିଜର ମାନେ ମାଇଣ୍ଡ ଚେଞ୍ଜ କରିନାହାନ୍ତି, ନିଜେ ନିଜକୁ ସମ୍ଭାଳି ନାହାନ୍ତି, ନିଜେ ନିଜର ଭୁଲ ଦୋଷ ସବୁ ବାଛି ନାହାନ୍ତି କି ତାକୁ ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏସବୁ କିଛିର ସମାଧାନ ହେବନି। ତମେ ଯେତେ ଆଇନ କି କଡ଼ା କର, ଯେତେ ତମେ ସରକାରଙ୍କୁ ଦୋଷ ଦିଅ, ସରକାର ଯାଇକି ତମ ଘରେ ଜଗିକି ବସିବେନି। ଏଇ ଘଟଣାରେ ଚିନ୍ତା କରନ୍ତୁ, ସେ ଡକ୍ଟର କତିକି ସେ ଗଲେ ରୋଗ ଭଲ କରିବା ପାଇଁ। ସେ ଡକ୍ଟର ଯଦି ଏଇଭଳିଆ କାମ କରିବ, ତାହେଲେ ସେ କ'ଣ ଜାଣିଥିଲେ ସେ ଡକ୍ଟର ଏଇଭଳିଆ କାମ କରିବ ବୋଲି? କିନ୍ତୁ ଏଇଠି ଆମ ସରକାରଙ୍କର ହଉ କିମ୍ବା ଆଇନର ହଉ, କାମ ହେଉଛି କ'ଣ ନା ସାଙ୍ଗେ ସାଙ୍ଗେ ସେ ଡକ୍ଟରକୁ ଧରିକି କଡ଼ା ଭାବରେ ଦଣ୍ଡ ଦେବା ଦରକାର, ଲୋକଙ୍କ ପାଖରେ ଏକ୍ଜାମ୍ପଲ୍ ସେଟ୍ କରିବା କଥା। କିନ୍ତୁ ନାହିଁ, ସେତିକି ହେଇପାରିବନି। ସବୁ କିଛି ସାମ୍ନାରେ ଥିଲା ପରେ ବି ତଦନ୍ତ ଚାଲିବ, ତାକୁ ଖୋଜ ଖବର ହବ, ସେ ପଚରା ଉଚରା ହବ, ସେ ଘଟଣା ସବୁ ମାନେ କେତେ କ'ଣ ହେଲା ପରେ କେବେ ଯାଇକି କ'ଣ ଫଇସଲା ହବ, ତାର କିଛି ଠିକ୍ ଠିକଣା ନାହିଁ। ତେଣୁକରି ଡରିବ କିଏ କାହିଁ? ତେଣୁକରି ଯେପର୍ଯ୍ୟନ୍ତ ଆମ ଆଇନ କାନୁନ ସହିତ ଲୋକଙ୍କ ମେଣ୍ଟାଲିଟି ଚେଞ୍ଜ ନ ହେଇଛି, ଏସବୁ ଘଟଣା ଚାଲି ରହିଥିବ। ପ୍ରଥମେ ନିଜକୁ ପରିବର୍ତ୍ତନ କରନ୍ତୁ, ଦୁନିଆ ଆପେ ଆପେ ପରିବର୍ତ୍ତନ ହେଇଯିବ। ଏଇ ବିଷୟକୁ ନେଇକି ଆପଣମାନଙ୍କର ମତ କ'ଣ ଆପଣ କମେଣ୍ଟରେ ଲେଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।